ବିଶ୍ୱକପ୍ 2023 ୱାନ୍ଡେ ତରଫ ଇଣ୍ଡିଆ ଆୟୋଜନ କରୁଛି, ତା ଉପଲକ୍ଷେ ମୁଁ 1 ଇଞ୍ଚର ଗୋଟେ ଛୋଟିଆ ବିଶ୍ୱକପ୍ ମଡ଼େଲ ବନେଇଛି। ଏବଂ ତା ସହିତ ଏଇ ବର୍ଷର ଯେଉଁ 10 କ୍ୟାପ୍ଟେନ୍ ଯେଉଁ ଅଛନ୍ତି ବିଭିନ୍ନ ଦେଶର, ଆଉ ସେ ଦେଶର ସମସ୍ତ କ୍ୟାପ୍ଟେନ୍ଙ୍କର ଚଗାଡ଼ ବନେଇଛି, ଆଉ ଉଚ୍ଚତା ପ୍ରାୟ ସବୁ କ୍ୟାପ୍ଟେନ୍ର 1 ଇଞ୍ଚର, ଆଉ ପ୍ରାୟ 11 ଚଖଡ଼ିରେ ଏସବୁ ନିର୍ମାଣ କରାଯାଇଛି। ଆଉ ତା ସହିତ କହିବା ପାଇଁ ମୋତେ ପ୍ରାୟ 15 ଦିନର ସମୟ ଲାଗିଥିଲା, ଆଉ ଏହାକୁ ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ଆଶା କରୁଛି, ଏବଂ ଏହା ରେକର୍ଡ଼ ପାଇଁ ବି ଆପ୍ଲାଏ କରିଛି। ଆଉ ଧନ୍ୟବାଦ ଦେବି ସମସ୍ତ କ୍ରିକେଟର୍ମାନଙ୍କୁ ଯେ ଯେଉଁ ଚଳିତ ବର୍ଷ ଯେଉଁ ଆୟୋଜନ କରୁଛି ଭାରତ ବିଶ୍ୱକପ୍, ତା ଭାରତ ନିଶ୍ଚିତ ଭାବରେ ବିଜୟ କରୁ, ଏବଂ ଆଗାମୀ ଯେଉଁ ଦିନରେ ଭାରତ ପାକିସ୍ତାନର ମୁକାବିଲା ହେବ ତା ପାଇଁ ବହୁତ ଉତ୍ସୁକତା ସହିତ ଆମେ ଜଗି ରହିଛୁ। ଯଦି ଭାରତ ଜିତିବ ତା ବିଶ୍ୱ ରେକର୍ଡ଼ ହେବାକୁ ଯାଉଛି। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।